ଭାରତ ସଭ୍ୟତା ଏତେ ପ୍ରାଚୀନ ସଭ୍ୟତା, 5000 ବର୍ଷ ତଳର ସଭ୍ୟତା ଆଜି କୋଉଠି କିଛି କାମ ଦେଇପାରିଲେ? ଶୁଣନ୍ତୁ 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 ଶୁଣ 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 ଆରେ ଆରେ ଭାଇ ଶୁଣ, ଡିଜିଟାଲ ଇଣ୍ଡିଆ ଉପରେ ଫୋକସ୍ କର, ବୁଝିଲା? ହାଇକୋର୍ଟ ସୁପ୍ରିମ କୋର୍ଟ ଉପରେ ଫୋକସ୍ କର ନାହିଁ, ଡିଜିଟାଲ ଇଣ୍ଡିଆ ଉପରେ ଫୋକସ୍ କର। ଆର ରସଟା କଣ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ସେମିତି ତ ହେଲେ ନା ଆମେ ତ ଆଗେଇ ପାରିବାନି ଭାଇ, ବୁଝିପାରୁଛ କି? ଡିଜିଟାଲ ଇଣ୍ଡିଆ କଣ, ଆର ପ୍ଲସ୍ କଣ ମାଇନସ୍ କଣ ସେଇଟା ଦେଖ। ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଏହି ସୁବିଧା ନିଜ ଅଞ୍ଚଳକୁ ଆଣିବା, ଏହାଦ୍ୱାରା ସରକାର ଯିଏ ବି ଆମର ସରକାର ଥାନ୍ତେ ସିଏ ବି ଆମର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତେ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁ। ତେଣୁ ଆମର ଉଦ୍ଦେଶ୍ୟଟାକୁ ବୁଝିବାର ଅଛି, ଆମର ଏଥିରେ ଲୋକମାନଙ୍କ ପାଇଁ କଣ ସୁବିଧା ଅଛି, ଆମେ ସେଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି। ଆଜି ସରକାର କୋଉ ଦଳରେ ଅଛନ୍ତି, କାଲି ଅନ୍ୟ କୋଉ ଦଳରେ ରହିବେ, ତେଣୁ ଯିଏ ବି ସରକାର ରହିବେ ସିଏ ଆମ ପାଇଁ ଉନ୍ନତି କରିବା ପାଇଁ ଚେଷ୍ଟା କାମ କରିବେ। ତେଣୁ ସେଠି ଆମେ କୌଣସି ଦଳୀୟ ଭାବନା ବା ଭାବିବା, ମୋ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି, କୌଣସି ଦଳୀୟ କଥା ଚିନ୍ତା ଧରି ଆପଣମାନେ ସେସବୁ ଭାବନ୍ତୁ ନାହିଁ। ଆପଣ ଗୋଟେ ଜିନିଷ ଭାବନ୍ତୁ ଯେ ଏହି ସବୁ ସୁବିଧା ଆମର ଲୋକମାନଙ୍କ ପାଇଁ ଆମ ଅଞ୍ଚଳକୁ ଆସୁଛି, ଲୋକମାନେ ଏଥିରେ ଆୱାରନେସ୍ ନଥିଲେ ଗୋଟେ ପ୍ରୋଗ୍ରାମ ଯାଉ, ଆପଣଙ୍କୁ ଖୁସି ହେବା କଥା ଯେ ଗୋଟେ ପ୍ରୋଗ୍ରାମ ଯାଉ ଆମ ଅଞ୍ଚଳରେ ହେଉଛି, ଆମ ଅଞ୍ଚଳ ଉନ୍ନତି ପାଇଁ ଆମ ଅଞ୍ଚଳର ଲୋକମାନଙ୍କ